ଟିକେ ଶୁଣନ୍ତୁ। କ'ଣ ହେଲା? ଦୁର୍ଗା ଘର କୋଠି କହି ପାରିବେ? କ'ଣ କହିଲ? ଦୁର୍ଗା ଘର। ଦୁର୍ଗା ନଗର? ହଁ ହଁ, ଦୁର୍ଗା ଘର। ଆଚ୍ଛା ଆଚ୍ଛା, ଅପେକ୍ଷା କର, ବସ୍ ଆସୁ, ଆମେ ଯିବା ହେଲା। ଗୁରୁଦେବ ଆସୁଛନ୍ତି, ଆସନ୍ତୁ ବସିବେ। ନାଇଁ ନାଇଁ, ମୁଁ ଏଠି ଠିକ୍ ଅଛି। ଦୀର୍ଘଜୀବୀ ଭବ। କୁହ, ତମେ କିଏ ଆଉ କୁଆଡ଼େ ଆସିଛ? ମୋତେ ଦୁର୍ଗା ଏଠିକି ପଠେଇଛି। ସିଏ ମୋତେ କହିଲା ମୋ ଭଉଣୀ ବିଜୟଲକ୍ଷ୍ମୀ ଆପଣଙ୍କ ଆଶ୍ରମରେ ଅଛି, ସେଥିପାଇଁ ମୁଁ ତାକୁ ନେବା ପାଇଁ ଆସିଛି। ବିଜୟଲକ୍ଷ୍ମୀ ସିଏ କିଏ? ମୁଁ ଜାଣିଥିଲି ଆପଣ ନିଶ୍ଚୟ ମୋତେ ଏ ପ୍ରଶ୍ନ ପଚାରିବେ, ସେଥିପାଇଁ ମୁଁ ମୋ ଭଉଣୀର ଫଟୋ ନେଇକି ଆସିଛି। ଏଇ ନିଅନ୍ତୁ। ଏଇ ହେଉଛି ବିଜୟଲକ୍ଷ୍ମୀ, ଆକୁ ହିଁ ମୁଁ ନେବା ପାଇଁ ଆସିଛି। ଓ, ତମକୁ ତାହେଲେ ଦୁର୍ଗା ଏଠିକି ପଠେଇଛି? ଆଜ୍ଞା ହଁ। ଆଚ୍ଛା, ତମେ ଦୁର୍ଗାକୁ କେମିତି ଜାଣ? ଦୁର୍ଗାର ଶାଶୁଘର ହେଲେ ଆମ ପଡ଼ିଶା, ସେଥିପାଇଁ ଦୁର୍ଗା ଆମ ଘରକୁ ପ୍ରାୟ ଆସେ। ସେଇଠି ସିଏ ମୋ ଭଉଣୀର ଫଟୋ ଦେଖିଲା ଆଉ କହିଲା ମୋ ଭଉଣୀ ଆପଣଙ୍କ ଆଶ୍ରମରେ ଅଛି, ମୁଁ ସେଥିପାଇଁ ତାକୁ ନେବା ପାଇଁ ପଳେଇ ଆସିଲି। ମୋ ଭଉଣୀ ସ୍ମୃତି ଶକ୍ତି ହରାଇ ବସିଛି, ସେଥିପାଇଁ ସେ ତା ନାଁ ଆଉ ଠିକଣା ଆପଣଙ୍କୁ କହିପାରୁନି। କିନ୍ତୁ କିନ୍ତୁ ଆମ ଭାଗ୍ୟ ବେଶ ଭଲ ଯେ ସେ ନିରୁଦ୍ଦିଷ୍ଟ ହେଲା ପରେ ଆଉ କୁଆଡ଼େ ଯାଇନି, ଆପଣଙ୍କ ଆଶ୍ରମରେ ଆସି ରହିଯାଇଛି। ହଁ, ସିଏ ଟିକେ ଆସିଥିଲେ ଆଉ ଏଠି ଥିଲେ, କିନ୍ତୁ ଏବେ ସିଏ ଏଠି ନାହାନ୍ତି। ନାହିଁ ମାନେ? ସିଏ ଆମକୁ କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଛି। କ'ଣ ଆପଣ କହୁଛନ୍ତି? ଆଶ୍ରମରେ ଏତେ ଲୋକ ଅଛନ୍ତି, ସିଏ କୁଆଡ଼େ ଚାଲିଗଲା କେହି ଜାଣିପାରିଲେନି। ସିଏ ଯିବାର କେହି ନା କେହି ତ ଜଣେ କେହି ଦେଖିଥିବେ ନା? ଆମେ ଯଦି କେହି ଦେଖିଥାନ୍ତୁ ତାହେଲେ ନିଶ୍ଚୟ ଅଟକେଇ ଦେଇଥାନ୍ତୁ, କିନ୍ତୁ ସିଏ କେତେବେଳେ କେମିତି ଆଶ୍ରମରୁ ଚାଲିଗଲେ ଆମେ କେହି ଜାଣିପାରିଲୁନି। ନା, ଆପଣ ମିଛ କହୁଛନ୍ତି, ଆପଣଙ୍କ କଥାକୁ ମୁଁ ବିଶ୍ୱାସ କରିପାରିବିନି। ମୁଁ ତାକୁ ଏଠୁ ନେବା ପାଇଁ ଆସିଛି, ତାକୁ ନ ନେଲେ ମୁଁ ଏଠୁ ଯିବିନି। ଆମ ଷ୍ଟପେଜ ଆସିଗଲା, ଆସ ଆସ। କ'ଣ ଦେଖୁଛ? ଏଇଟା ଦୁର୍ଗା ନଗର, ତମେ ଏବେ କୋଉଠିକି ଯିବ? ମୁଁ ତ ଦୁର୍ଗା ଘରକୁ ଯିବି ବୋଲି କହିଥିଲି। କ'ଣ କହିଲ? ଦୁର୍ଗା ଘର? ଏଇଟା ପରା ଦୁର୍ଗା ନଗର। ଦୁର୍ଗା ନଗର କ'ଣ କହୁଛନ୍ତି? ମୁଁ ଦୁର୍ଗା ଘର ବୋଲି କହିଥିଲି। କ'ଣ କହୁଛ? ଦୁର୍ଗା ଘର? ଦୁର୍ଗା ଘର? ହଁ, ତା ମାନେ ଦୁର୍ଗା ବୋଲି କିଏ ଜଣେ ଅଛି, ତମେ ତା ଘରକୁ ଯିବ? ହଁ। ତମେ ଦୁର୍ଗା ଘର ବୋଲି କହୁଛ, ମତେ ଶୁଭୁଛି ଦୁର୍ଗା ନଗର। ଭଉଣୀ କିଛି ଖରାପ ଭାବିବନି, ମୋର ଟିକେ କାନ ଦୋଷ ଅଛି, ସେଇଥିପାଇଁ ଏତେ ସବୁ ଭୁଲଭାଲ ହେଇଗଲା। ତାପରେ ମୁଁ ଆଜି ଘରୁ ଆସିଲା ବେଳେ ସେ ଯନ୍ତ୍ରଟା ଛାଡ଼ି ଦେଇକି ଆସିଛି। ମୁଁ ତାହେଲେ ଏବେ କ'ଣ କରିବି? ବସ୍ ଯୋଉଠି ଠିଆ ହେଇଥିଲା ମୁଁ ସେଇଠି ଦୁର୍ଗାକୁ ଦେଖିଥିଲି, ଆପଣଙ୍କୁ ବସ୍ ରଖିବା ପାଇଁ କହିଲି, କିନ୍ତୁ ଆପଣ ମୋ କଥା ବିଶ୍ୱାସ କଲେନି। ମୋତେ କହିଲେ ଠିକ୍ ଜାଗାରେ ନେଇକି ପହଞ୍ଚେଇ ଦେବେ,
मते क्षमा कर दियो भौणी, विराट बड़ भूल हो गला। दोष खाली आपणकर नुह, मु भी आपणक कथा को गुरुत्व देलिनी। आपण दुर्गा नगर कहिले मु ताको दुर्गा घर बोली बुझिछि। हौ हौ देख भौणी, जा हबार थिला हे गला, से सब कथा भूली जाओ। अच्छा तुम घर मत कौट कह, मु तुमको नहीं तुम घर छाड़ देवी। घर मो घर कौटी मु जानिनी। कौन कहल मो घर मु जानिनी। अच्छा तुम आउ सब किए किए अच्छा? ता भी मु जानिनी, मु खाली दुर्गा को जानी छी। कौन कहल मु खाली दुर्गा को जानी छी। अच्छा दुर्गा किए, ता घर को उठी से कथा भी मु जानिनी। मु केवल एतिक जानी छी से मते मां बोली डाकी छी, आ मु ताकू झियो बोली भाभी नहीं छी। तुम ना कौन भौन? किंतु मोर दुर्गा कथा मन अच्छे। मते मते जेमिति भी हो ता पाखरे नेकी पहुंचे दियंतु। तुम व्यस्त हो ना, देख तुम्हें मत तुम भाई बोली भाव, आ मो सागर मो घर को चल। मु तुम कथा दौची, से दुर्गा जो उठी था ना कहीं मुझे खोज बाहर करी, आमको नहीं ता पाखे पहुंच। आस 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 नहीं, मुझे शुणी मो भी को नाप आसती ताकु न नै मु एठु केबे भी जिबिनि। तुमको पर आमे कहिलु आजि सकाळु सकाळु से कुआडे चली जाइछंती। चली जाइछि ता तमे कुआडे पठै दैछ? साधु बेसरे एठी मणिसो व्यापार चलै छ नै। मो भौणी कोठी अछि भलोरे भलोरे कहि दियो, नले मु सीधा एठु थाना को जिबि, तमो नाम रे कंप्लेन करबि। तमे माने जानिनो मो हाथटा केते लंबा। तुम हाथ केते लंबा से कथा मोर जानवा दरकार, बाकी रहा खाला को जीवा कथा। से न जा पर्यटन ढड़ाई चो कहीं थाना कोर्ट कचेरी जो जीव जाओ। ताहले तुम्हें मैंने कहबन जो मो भी कौटी अच्छी ना, तुमको जहाँ कह कथा आम कही सारी तुम्हें आसपार। गुरुदेव गुरुदेव दुर्गा आसले। दुर्गा तो आसीगला, एबे जना पड़ी कोटा सत आ कोटा मिछ। दुर्गा एटी को आसीगला मैंने शीघ्र मत पड़ा कह, ना धरा पड़ जापे। मु दुर्गा को लेकर आस आयुष्मी भव। हाँ बाबा, आमा तु जहाँ को पठेलु से तो पूर्वर आसीगले। आ अरे से लोक जन कौन गले? कौ लोक गुरुदेव?
ପୂଜାକୁ ପଠାଇଥିଲୁ। ଆଶ୍ରମର ଯୋଉ ମା ଜଣକ ତୋ ସହିତ ରହୁଥିଲେ ସେ କୁଆଡ଼େ ତାଙ୍କ ଭଉଣୀ, ତାଙ୍କ ନାଁ ବିଜୟ ଲକ୍ଷ୍ମୀ। ଆଶ୍ରମର ଯୋଉ ମା ଜଣକ ତୋ ସହିତ ରହୁଥିଲେ ସେ କୁଆଡ଼େ ତାଙ୍କ ଭଉଣୀ, ତାଙ୍କ ନାଁ ବିଜୟ ଲକ୍ଷ୍ମୀ। ଆଉ ତୁ କୁଆଡ଼େ ସେ ଲୋକକୁ ପଠାଇଥିଲୁ ତାଙ୍କୁ ନେବା ପାଇଁ? କଣ ହେଲା ମା, କଣ ଭାବୁଛୁ? ନାଇଁ ଗୁରୁଦେବ, ମୁଁ ଏଠିକି କୌଣସି ଲୋକକୁ ପଠାଇନି। ଏଇଟା ସତ ଯେ ତାଙ୍କ ନାଁ ବିଜୟ ଲକ୍ଷ୍ମୀ, କିନ୍ତୁ କିନ୍ତୁ ତାଙ୍କର ଭାଇ ତ କେହି ନାହାନ୍ତି। ମୋ ଜାଣିବାରେ ସେ ତାଙ୍କ ବାପା ମାଙ୍କର ଗୋଟିଏ ବୋଲି ଝିଅ। ତାହେଲେ ସେ ଲୋକ ଜଣକ କିଏ? ଆଚ୍ଛା ମା, ତୁ କେମିତି ଜାଣିଲୁ ସେ ମାଙ୍କ ନାଁ ବିଜୟ ଲକ୍ଷ୍ମୀ ବୋଲି? ହଁ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, କାହିଁ ଏଠି ଥିଲାବେଳେ ତୁ ତ ସେ ବିଷୟରେ ମତେ କିଛି କହିନୁ। ଗୁରୁଦେବ, ସେତେବେଳେ ମୁଁ ତାଙ୍କୁ ଜାଣିନଥିଲି କି ଚିହ୍ନି ବି ନଥିଲି। ଏବେ ତାହେଲେ ଜାଣିଲୁ କେମିତି? ଆପଣ ମତେ ମୋ ଶାଶୁଘରେ ଛାଡ଼ି ଆସିବା ପରେ ମତେ ଜେଜେମା ତାଙ୍କ ଫଟୋ ଦେଖାଇଲେ, ତାଙ୍କ ବିଷୟରେ ସବୁ କଥା କହିଲେ। ତାପରେ ମୁଁ ଜାଣିଲି ଯେ ସେ ହେଉଛନ୍ତି ମୋ ଶ୍ୱଶୁରଙ୍କର ପ୍ରଥମ ସ୍ତ୍ରୀ, ଯିଏକି 25 ବର୍ଷ ତଳେ ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ସବୁ କଥା ଜାଣିବା ପରେ ମୁଁ ତାଙ୍କୁ ନେବା ପାଇଁକି ଏଠିକି ଆସିଲି, କିନ୍ତୁ ୟା ପୂର୍ବରୁ ଏଠିକି ଯେଉଁ ଲୋକ ଆସିଥିଲା ତାକୁ ମୁଁ ଜାଣିନି କି ମୁଁ ତାକୁ ଏଠିକି ପଠାଇନି। ତାହେଲେ ସେ ଲୋକ ଜଣକ କିଏ? ଅରେ ଆଜ୍ଞା ଗୁରୁଦେବ, ତମେ ଗଲ ଆଶ୍ରମ ପରିସରରେ ଦେଖିବ ସେ ଲୋକ କେଉଁଠି ଅଛି, ଯଦି ଥିବ ତାକୁ ସାଙ୍ଗେ ସାଙ୍ଗେ ଏଠିକି ନେଇ ଆସିବ। ଆଜ୍ଞା ଗୁରୁଦେବ। ତୁ ଆସିଲୁ, ବହୁତ ଭଲ ଲାଗିଲା, କିନ୍ତୁ ଦୁଃଖର କଥା, ତୁ ଯାହାଙ୍କୁ ନେବାକୁ ଆସିଛୁ ସେ ଆଶ୍ରମ ଛାଡ଼ି କୁଆଡ଼େ ପଳାଇଛନ୍ତି। ଆପଣ କ'ଣ କହୁଛନ୍ତି ଗୁରୁଦେବ, ସେ କୁଆଡ଼େ ଗଲେ? ସେ କଥା ମୁଁ ବି ବୁଝିପାରୁନି, କିନ୍ତୁ ଏଇଟା ସତ, ତୁ ଗଲା ପରେ ସେ ତତେ ବହୁତ ଧୂରି ହଉଥିଲେ, କାହିଁକି ସେ ଆଶ୍ରମ ଛାଡ଼ି ଚାଲିଗଲେ ସେ କଥା ମୁଁ ଭାବିପାରୁନି। ଗୁରୁଦେବ, ମୁଁ ତାଙ୍କ ଆଶ୍ରମ ପରିସର ମଧ୍ୟରେ ବହୁତ ଖୋଜିଲି, ହେଲେ କେଉଁଠି ପାଇଲି। ସେ ଯେଉଁ ଗାଡ଼ିରେ ଆସିଥିଲେ ସେ ଗାଡ଼ି ମଧ୍ୟ ନାହିଁ, ମୁଁ ଭାବୁଛି ସେ ଆଶ୍ରମ ଛାଡ଼ି ଚାଲିଯାଇଛନ୍ତି। ସେ ଲୋକଟା ନିଶ୍ଚୟ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିଲା। ମା, ତୁ ଆସିବା କଥା ଶୁଣି ସେଠୁ ଚାଲିଗଲା। ମତେ ଲାଗୁଛି ତୋ ଶାଶୁର ନିଶ୍ଚୟ କେହି ଶତ୍ରୁ ଅଛନ୍ତି, ଯିଏକି ତାଙ୍କର ଅନିଷ୍ଟ କରିବାକୁ ଚାହୁଁଛନ୍ତି। ସେ କିଏ ହେଇପାରନ୍ତି? ମୁଁ ସେ କଥା ଜାଣିନି ଗୁରୁଦେବ, ତଥାପି କହିବି ଯେ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ଆଚ୍ଛା ବାବା, ବିଜୟ ଲକ୍ଷ୍ମୀ ବୋହୂମା ଠୁ ଗଲେ କେତେବେଳେ? ଆଜି ସକାଳେ। ଗୁରୁଦେବ, ମୁଁ ତାହେଲେ ଏବେ ତାଙ୍କୁ କେଉଁଠି ଖୋଜିବି? ସେ ଯଦି ପୁଣି କିଛି ବିପଦରେ ପଡ଼ିଯାଆନ୍ତି ତାହେଲେ? ନାଇଁ ମା, ଯେ ମା ଅମ୍ବିକାଙ୍କର ଆଶ୍ରିତ ତାକୁ ମା ସଦାବେଳେ ରକ୍ଷା କରନ୍ତି। ତୁ ମାଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ ତୋ ଶାଶୁଙ୍କୁ ତୁ ନିଶ୍ଚୟ ଫେରିପାଇବୁ। ହ୍ୟାଲୋ ଅନୁ, କେମିତି ଅଛୁ?
ମୁଁ ଭଲ ଅଛି ଆରତୀ, ତୁ କେମିତି ଅଛୁ? ମୁଁ ଭଲରେ ଅଛି, କିନ୍ତୁ ମୋ ମନଟା ଭଲ ନାହିଁ। କାହିଁକି, କ'ଣ ହେଇଛି? ମୁଁ ଯୋଉ କାମ ପାଇଁ ଇଣ୍ଡିଆ ଆସିଥିଲି ସେ କାମ ତ ଏଯାଏ ହେଲାନି, ମନଟା କେମିତି ଭଲ ରହିବ କହିଲୁ? କୋଉ କାମ କଥା କହୁଛୁ? ତୁ କ'ଣ ଜାଣିପାରୁନୁ, ମୁଁ ରୋହିତ ଆଉ ଅନ୍ତରର ବାହାଘର କଥା କହୁଛି। ଆରେ ଏଥିରେ ମନ ଖରାପ କରିବାର କ'ଣ ଅଛି? ବାହାଘର ତ ଯେମିତି ହେଲେ ହବ, ଏଥିରେ କ'ଣ ସନ୍ଦେହ ଅଛି? ସନ୍ଦେହ ସିନା ନାହିଁ, କିନ୍ତୁ ମୋର ଆଉ ଅପେକ୍ଷା କରିବାର ଧୈର୍ଯ୍ୟ ବି ନାହିଁ। ତେଣୁ ମୁଁ ଭାବିଛି ଆମେ ଆଗ ନିର୍ବନ୍ଧଟା କରିଦେବା, ତାପରେ ଭଲ ତିଥି ଦେଖି ବାହାଘରଟା ବି ସାରିଦେବା। ଏଇଟା ତ ଗୋଟେ ବହୁତ ବଡ଼ ଖୁସିର କଥା, ମୁଁ କ'ଣ ମନା କରୁଛି? ସୂର୍ଯ୍ୟ ଅସୁସ୍ଥ, ତଥାପି ବାହାଘର ଡେରି କରିବା ସପକ୍ଷରେ ମୁଁ ଆଉ ନାହିଁ। ତତେ ସମୁଦ୍ରଣୀ ଡାକିବାକୁ ମୋର ଭାରି ଇଚ୍ଛା ହେଲାଣି। ସମୁଦ୍ରଣୀ ତ ମୁଁ ତୋର ସେଇଦିନ ହେଇସାରିଛି ଯୋଉଦିନ ତମମାନେ ମୋ ଘରକୁ ଆସିଲ ଆଉ ଅନ୍ତରାକୁ ପସନ୍ଦ କଲ, ଆଉ ବାହାଘର ସବୁ ଠିକ୍ ହେଲା। ଏବେ ଯେତେବେଳେ ମୋତେ ସମୁଦ୍ରଣୀ ଡାକିବୁ ମୁଁ ହଁ ବୋଲି କହିବି। ହଉ, ମୋର ଟିକେ ବାହାରକୁ ଯିବାର ଅଛି, ମୁଁ ତୋ ସହିତ ପରେ କଥା ହେବି। ତଥାପି ମୁଁ ଯୋଉ କଥାଟା କହିଲି ସେଟାକୁ ଟିକେ ମନେ ରଖିଥିବୁ। ହଁ ହଁ, ସେଇଟା ଭୁଲିବାର କଥା ନୁହେଁ, ହେଲା? ଗୋଟେ ଭଲ ଦିନ ଦେଖି ଆମେ ନିର୍ବନ୍ଧ ଫିକ୍ସ କରିଦେବା। ଓକେ, ବାଏ, ରଖିଲି। ବାଏ। ଭାଇ, ମୁଁ ତୁମକୁ କେତେବେଳେ ଅପେକ୍ଷା କରିଛି, ଏତେ ଡେରି କ'ଣ ପାଇଁ ଫୋନ କରୁଛ, କ'ଣ ହେଲା? ନା, ଖବର କିଛି ଭଲ ନାହିଁ ଅନସୁୟା। ଭଲ ନୁହଁ ମାନେ? ଭାଗ୍ୟ ଭଲ ମୁଁ ଠିକ୍ ସମୟରେ ଆଶ୍ରମରୁ ପଳେଇ ଆସିଲି, ନହେଲେ ମୁଁ ଧରା ପଡ଼ି ଯାଇଥାନ୍ତି। ମାନେ କ'ଣ କହିବାକୁ ଚାହୁଁଛ? ମୁଁ ଆଶ୍ରମ ଭିତରେ ଥିଲାବେଳେ ଦୁର୍ଗା ଆସି ସେଠି ପହଞ୍ଚିଗଲା, ମୁଁ ସେଠୁ କେମିତି ଖସି ପଳେଇ ଆସିବି ମୋତେ ବୁଦ୍ଧି ଦେଖାଗଲାନି। ତାହେଲେ ତାହେଲେ ତ ବିଜୟଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିଲ ନା ନାହିଁ? ନା। ତାହେଲେ ଆଶ୍ରମ କ'ଣ ପାଇଁ ଯାଇଥିଲେ ଭାଇ, ଶୋ କରିବାକୁ? ତୁ ପୁରା କଥା ନ ଶୁଣି ମୋ ଉପରେ ରାଗୁଛୁ କାହିଁକି ଅନୁସୟା? ବିଜୟଲକ୍ଷ୍ମୀ ସେଠି ନାହିଁ। କ'ଣ ତମେ କହୁଛ? ସିଏ ଆଜି ସକାଳୁ ଆଶ୍ରମ ଛାଡ଼ି କୁଆଡ଼େ ପଳେଇ ଯାଇଛି। କ'ଣ କହିଲା, ବିଜୟଲକ୍ଷ୍ମୀ ଆଶ୍ରମ ଛାଡ଼ି କୁଆଡ଼େ ଚାଲି ଯାଇଛି? ଭାଇ, ସେ କୁଆଡ଼େ ଗଲା? ମୁଁ କେମିତି ଜାଣିବି, ଆଶ୍ରମରେ ବି କେହି ଜାଣିନାହାନ୍ତି ସେ କୁଆଡ଼େ ଯାଇଛି, ତାକୁ ଖୋଜିବା ପାଇଁ ପଡିବ। ତାହେଲେ ଲୋକ ଲଗେଇକି ବିଜୟଲକ୍ଷ୍ମୀଙ୍କୁ ଖୋଜ, ମୋର ବିଜୟଲକ୍ଷ୍ମୀ ଦରକାର। ଭାଇ, ଦୁର୍ଗା ତାକୁ ଖୋଜିବା ଆଗରୁ ତମେ ତାକୁ ଖୋଜିକି ବାହାର କର, ଯଦି ସେ ଦୁର୍ଗା ହାତରେ ପଡ଼ିଯାଏ ତାହେଲେ ଆମର ସବୁ ପ୍ଲାନ୍ ଚପଟ ହେଇଯିବ। ସେ ତ ଆଶ୍ରମରେ ନାହିଁ, ଦୁର୍ଗା ତାକୁ କେମିତି ପାଇବ? ଭାଇ, ବିଜୟଲକ୍ଷ୍ମୀ କ'ଣ ସତରେ ଆଶ୍ରମ ନାହିଁ? ଭାଇ, ବିଜୟଲକ୍ଷ୍ମୀ କ'ଣ ସତରେ ଆଶ୍ରମ ନାହିଁ? ଆଉ କ'ଣ ମୁଁ ତତେ ମିଛ କହୁଛୁ ଅନୁସୟା? ତୁ ଫୋନ୍ ରଖ, ମୁଁ ବାକି ସବୁ ଗଲେ କଥା ହେବା। କ'ଣ କହିଲୁ ଅନୁସୟା, ବିଜୟଲକ୍ଷ୍ମୀ ଆଶ୍ରମରେ ନାହିଁ? ବିଜୟଲକ୍ଷ୍ମୀ ଆଶ୍ରମରେ ନାହିଁ କିଏ କହିଲା? ଦୁର୍ଗାପ୍ରଦାଙ୍କୁ ଆଣିବାକୁ ଯାଇଛି। ବିଜୟଲକ୍ଷ୍ମୀ ସେଠି ନାହିଁ ବୋଲି ତୁ କାହାକୁ ଫୋନ୍ରେ କହୁଥିଲୁ? ବାପା, ମତେ ଲାଗୁଛି ବୟସ ହେବା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଶୁଣିବା ଶକ୍ତି ଧୀରେ ଧୀରେ କମିଯାଉଛି। ମୁଁ ଯୋଉ ବିଜୟଲକ୍ଷ୍ମୀ କଥା ପଚାରୁଛି ସିଏ ଆମ ଅଫିସରେ ଚାକିରି କରେ, ଏଇ କିଛି ଦିନ ହେଲା ସେ ଅଫିସ ଆସୁନି, ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ତା ପାଖରେ ରହିଯାଇଛି, ମୁଁ ବୁଝୁଥିଲି ଯେ ସେ ଅଫିସ କାହିଁକି ଆସୁନି। ବାସ୍, ଆଉ ଗୋଟେ କଥା, ଏମିତି ମୋ କଥା କିଏ ଲୁଚି ଲୁଚି ଶୁଣିବ ଏସବୁ ମୁଁ ଜମା ପସନ୍ଦ କରେନି। ଆପଣମାନଙ୍କର ବୟସ ଯାହା, ଏମିତି କରିବାଟା ଆପଣମାନଙ୍କୁ ଶୋଭା ପାଉନି, ଏସବୁ ଏସବୁ ଖରାପ ଅଭ୍ୟାସ, ବହୁତ ଖରାପ ଅଭ୍ୟାସ। ମା, ମୁଁ ଆଜି ବହୁତ ଆଶା ନେଇ ଆଶ୍ରମକୁ ଆସିଥିଲି, ଭାବିଥିଲି ମୋ ଶାଶୁଙ୍କୁ ନେଇ ମୁଁ ଆମ ଘରକୁ ଫେରିଯିବି, କିନ୍ତୁ କିନ୍ତୁ ଏଠିକି ଆସିଲା ପରେ ଦେଖିଲି ସେ ଏଠି ନାହାନ୍ତି, କୁଆଡ଼େ ଚାଲି ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି ସେ କଥା ତ ମୁଁ ବୁଝିପାରୁନି ମା, କିନ୍ତୁ ଏତିକି ବୁଝିପାରୁଛି ଏଇଟା ହେଉଛି ତୋର ଆଉ ଗୋଟେ ପରୀକ୍ଷା, ତୁ ମୋର ପରୀକ୍ଷା ନେବାକୁ ଚାହୁଁଛୁ। ଠିକ୍ ଅଛି, ମୁଁ ଏ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି, ଆଉ ମୋର ବିଶ୍ୱାସ ଅଛି ତୋ ଆଶୀର୍ବାଦରୁ ମୁଁ ଏ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବି। ମା ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି, ଅନେକ ଖଳ ଲୋକଙ୍କର ଚକ୍ରାନ୍ତର ଶିକାର ହେଇଛନ୍ତି, ତଥାପି
तो झियो हिसाब रे मु तते एतिकी गुहारी करूची मा जेते दुख कष्ट दबा कथा तू तू मते दे मु सब हसी हसी सोई छी किंतु किंतु मां को एते कष्ट देन तांको कष्ट देन मा तांको कष्ट देन आयुष्मती भव हो हेला हेला मा दीर्घ जीवी हो आमे थरा आसचु गुरुदेव जीवाकु तो हबो किंतु तू जे उद्देश्य ने एठी का आस्थिलु सेटा पूर्ण हला ने और सेति पई मु भी दुखित तू मा अंबिका को पर भरोसा रख सब किछि तांकरी निर्देश रे होची आजि विजयलक्ष्मी आश्रम छाड़ी चली गले या पछरे मां अंबिकांकर निश्चय किसी उद्देश्य रहिचे हां गुरुदेव मु भी सही कथा ही भाबुछु किंतु जानी परनी इतरे मांकर कौन उद्देश्य रहिचे अरे सी जदी आजि आश्रम छाड़ी जाई न थांते ताले तो पूर्व जो लोकटी आसीथिला होणी बोली कहि तांको नै जाई थांता आ विपद रे पकेई थांता आश्रम छाड़ी चली जबार चिंता माँ विजयलक्ष्मी मुंडे भर्ती करदे आश्रम छाड़ी चली गले जहा कि भल हो आगू जहा कि हम सब भल ही हम माँ तते विजयलक्ष्मी सहित मिसेई माने तू तो शाशु को दिन ना दिन निश्चय फेरिक पाइबु ठीक अच्छे गुरुदेव एथर तले में आसुचु हाँ चल बापा।